ଛତିଶଗଡ଼ ସହ ଯେଉଁ ତିନୋଟି ବଡ଼ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସଫଳତା ଲାଭ କଲା ଏବଂ ବିରୋଧୀ ଦଳର ଯେଉଁ ଆକଳନ ଥିଲା ସେ ଆକଳନକୁ ଲୋକେ ଭୁଲ ପ୍ରମାଣିତ କଲେ ଏବଂ ଲୋକେ ଏବେ ବି ଭାରତୀୟ ଜନତା ପାର୍ଟି ସହ ମୋଦି ସହ ଅଛନ୍ତି। ଯଦି ଆପଣ ଦେଖିବେ ବିଶେଷ ଭାବେ ଛତିଶଗଡ଼କୁ ଲାଗିକି ପଶ୍ଚିମ ଓଡ଼ିଶା, ଓଡ଼ିଶାର ପଶ୍ଚିମ ଓଡ଼ିଶା ଗୋଟିଏ ପ୍ରାନ୍ତ ପୁରା ଅଛି, ପାଖାପାଖି 30-35 ବିଧାନସଭା କ୍ଷେତ୍ର ଛତିଶଗଡ଼ର ସୀମାକୁ ଲାଗିକି ଅଛି ଏବଂ ଛତିଶଗଡ଼ରେ ତ ବିରୋଧୀ ପକ୍ଷ ଏବଂ ଆପଣଙ୍କର ଯେତେ ସର୍ଭେ ରିପୋର୍ଟ ଆସୁଥିଲା ସମସ୍ତେ କହୁଥିଲେ ସେଠି କଂଗ୍ରେସ ଦଳର ସରକାର ହେବ, କିନ୍ତୁ ତା ସତ୍ତ୍ୱେ ଛତିଶଗଡ଼ର ଲୋକେ ପୁଣି ଥରେ ପରିବର୍ତ୍ତନ କଲେ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା ଛତିଶଗଡ଼ରେ ଯେଉଁ ବିକାଶର ଧାରା ଆରମ୍ଭ ହୋଇଥିଲା ସେ ଧାରାକୁ ପୁଣି ଥରେ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରି ପଦ୍ମଫୁଲ ଚିହ୍ନରେ ବିଜେପିକୁ ଭୋଟ ଦେଲେ। ତାର ପ୍ରଭାବ ତ ଆପଣ ପଶ୍ଚିମ ଓଡ଼ିଶାରେ ପଡ଼ିବ। ଛତିଶଗଡ଼ରେ ଯେଉଁ ରିଜଲ୍ଟ ହୋଇଛି, ବିଜୁ ଜନତା ଦଳର ନେତାମାନେ ପଶ୍ଚିମ ଓଡ଼ିଶାର ସମସ୍ତେ ଲାଗିଥିଲେ ଭାରତୀୟ ଜନତା ପାର୍ଟି ହାରୁ ବୋଲି, ଯେତେ ମନ୍ତ୍ରୀ ନେତା ଅଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତେ ଚାହୁଁଥିଲେ ଏବଂ ଗସ୍ତ ବି କରିଛନ୍ତି, ତାଙ୍କ ଲୋକଙ୍କୁ ମେସେଜ୍ ବି ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ନ ଜିତିବା କଥା, ଯଦି ଭାରତୀୟ ଜନତା ପାର୍ଟି ଜିତିବ ତାହେଲେ ପଶ୍ଚିମ ଓଡ଼ିଶାରେ ଗୋଟେ ଫୁଲ ପୁଣି ବିଜେପିର ବହିବ ଏବଂ ସେଟା ହେବାକୁ ଯାଉଛି। ଛତିଶଗଡ଼ର ରିଜଲ୍ଟ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ ଏବଂ ମୁଁ ତ କହିବି ଆପଣଙ୍କର ଏ ଯେଉଁ ତିନିଟି ରାଜ୍ୟର ନିର୍ବାଚନର ରିଜଲ୍ଟ ଆସିଛି, ବିଜୁ ଜନତା ଦଳ ସରକାରର ମୃତ୍ୟୁ ଘଣ୍ଟି ସଦୃଶ, ଏଇଟା ବିଜୁ ଜନତା ଦଳର ନେତାମାନଙ୍କୁ ସତର୍କ କରାଇଦେଉଛି ଏହି ନିର୍ବାଚନର ଫଳାଫଳ। ତ ବିଜୁ ଜନତା ଦଳ ସରକାର 25 ଧରିକରି ଯେଉଁ ସରକାର ନିରବଚ୍ଛିନ୍ନ ହିସାବରେ ଓଡ଼ିଶାକୁ ଶାସନ କରୁଛି ସେ ସରକାରର ମୃତ୍ୟୁ ଘଣ୍ଟି ଲୋକେ ବଜାଇ ସାରିଲେଣି ଏବଂ ପଶ୍ଚିମ ଓଡ଼ିଶାରେ ତାର ବ୍ୟାପକ ପ୍ରଭାବ ପଡ଼ିବ। ପଶ୍ଚିମ ଓଡ଼ିଶାର ପ୍ରଭାବ ଆସିକି ଆପଣ କୋଷ୍ଟାଲ ବେଲ୍ଟରେ, ଆପଣ ଦକ୍ଷିଣ ଓଡ଼ିଶା, ସବୁ ଓଡ଼ିଶାରେ ପ୍ରଭାବିତ ହେବ। ଲୋକେ ମନ ସ୍ଥିର କରିସାରିଲେଣି, ଯେଉଁ ଦ୍ୱନ୍ଦ୍ୱ ଥିଲା ଓଡ଼ିଶାବାସୀଙ୍କ ଭିତରେ ବି, ଯେହେତୁ ଟିଆର୍ଏସ୍ ସେଇଠି ଖତମ ହୋଇଗଲା, ଯେ ଗୋଟେ ଶାସନ ପରିବର୍ତ୍ତନର ଯେଉଁ ଲୋକମାନଙ୍କର ଭିତରେ ଉତ୍ସାହ ଅଛି ସେ ଉତ୍ସାହ ଓଡ଼ିଶାରେ ବି ଦ୍ୱିଗୁଣିତ ବଢ଼ିସାରିଲାଣି। ଆପଣ ଦେଖିବେ ଏ ନିର୍ବାଚନ ଫଳାଫଳଟା ବିଜୁ ଜନତା ଦଳ ସରକାରର ମୃତ୍ୟୁ ଘଟି 2024 ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ, ପଶ୍ଚିମ ଓଡ଼ିଶା ସମେତ ସାରା ଓଡ଼ିଶାରେ ବ୍ୟାପକ ଜନସମର୍ଥନରେ ଓଡ଼ିଶାରେ ଗୋଟେ ନୂଆ ସରକାର ଗଠନ କରିବାକୁ ଯାଉଛି। ଦେଖନ୍ତୁ, ପଇସା ବି ଲଗେଇଥିଲେ, ବିଜେଡି ପଇସା ଲଗେଇଥିଲା ଏବଂ ସେମାନେ ଗତଥର ବି ପଇସା ଲଗେଇଥିଲେ ଏବଂ ଖୁସି ଥିଲେ ଯେତେବେଳେ କଂଗ୍ରେସ ଜିତିଗଲା, ଏବଂ ଏଥର ବି ସେମାନେ ପ୍ରାଣପଣେ ଉଦ୍ୟମ କରିଥିଲେ ଯେ ସବୁ ଜାଗାରେ ତାଙ୍କ ଲୋକଙ୍କୁ ପଠେଇକି ପଇସା ଦେଇକରି ବିଜେଡ଼ିର ଯେତେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଛତିଶଗଡ଼ର ବିଭିନ୍ନ ଜାଗା ଗସ୍ତ କରୁଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ବିରୋଧରେ ଭୋଟ ଦିଅ ବୋଲି, ଯେତେ ତାକୁ ଥିଲା ଲଗେଇଲେ ଏବଂ ସେମାନେ ଚାହୁଁଥିଲେ ଯଦି ସେଠି କଂଗ୍ରେସ ପୁଣି ଜିତିଥାନ୍ତା ତାହେଲେ ବୋଧେ ସେମାନେ ଯେଉଁ ତାଙ୍କ ପାଇଁ ବିପଦ ଟାଣି ଆସୁଛି ସେ ବିପଦ ହୋଇନଥାନ୍ତା। ବିଜେଡି ପଇସା ବି ଲଗେଇଛି, ବିଜେଡି ଲୋକେ ସେଠି ପ୍ରଚାର ବି କରୁଛନ୍ତି, ତା ସତ୍ତ୍ୱେ ଲୋକେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଛତିଶଗଡ଼ରେ ଭୋଟ ଦେଇଛନ୍ତି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 2024 ସରକାର ହେବ, ଏହାକୁ କେହି ଅଟକାଇ ପାରିବେନି। ଯେତେ ଶକ୍ତି ସାମର୍ଥ୍ୟ ଏସ୍ଏସ୍ଜି ଗ୍ରୁପ୍ ଯେତେ ପଇସା ବଣ୍ଟନ କରିବେ, ଯାହା ଯାହା କଲେ ବି 2024 ବିଜୁ ଜନତା ଦଳର ସରକାର ପତନ ଅବଶ୍ୟ ଭାବି ଭାରତୀୟ ଜନତା ପାର୍ଟିର ପଦ୍ମପୁରର ସରକାର ଗଠନ ହେବାକୁ ଯାଉଛି। जदि आपण को आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।